ଖାନ୍ତୁ ବାପା ଖାଇକି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଟେଷ୍ଟ କରି ଖାନ୍ତୁ ଖାଇକି କୁହ। ଆ ତ ଆମ୍ବୁଲ ପାଣି ଭାତ ଥିବ ଆପଣଙ୍କର ଫେଭରାଇଟ ସେଇଟା। କଣ ଖୋଜୁଛ ଏମିତି ମିଳୁନି ମତେ କହିଲ। ସେ ସବୁ ଜିନିଷ ଭୁଲି ଯାଅ, ଯେତେବେଳେ ଓଡ଼ିଶା ଟ୍ରାନ୍ସଫର ହେଇଯିବା ଚାଲ ସାରୁ ମିଳିଲାନି। ତାଙ୍କର ଦେଶୀ ଥାଳି ବନେଇବାର ଅଛି ଆଜି ଗୋଟେ, ଭେଣ୍ଡିର ଗୋଟେ ବଢିଆ ରେସିପି ଆପଣଙ୍କ ପାଇଁ ମୁଁ କରିଦେବି, ଦେଶୀ ରେସିପି ଯୋଉଟା ମୋ ଠାକୁମା କରୁଥିଲେ, ମୋର ମନେ ଅଛି ଟିକେ ଟିକେ, ମାଙ୍କ ଠାରୁ ବି ବୁଝିଥିଲି ମୁଁ ବୋଉଙ୍କ ପାଇଁ ଥରେ ବନେଇବି ତାକୁ। ସେଇଟା ଭେଣ୍ଡି ମତେ ଦରକାର, ଭେଣ୍ଡିରେ ମୁଁ ସେଟା ବନେଇବି। କୋବି ତ ଖାଇବା ପାଇଁ ଇଚ୍ଛା ହଉନି, କୋବି ଦମଠାରେ ତରକାରୀ କରିବି ମାନେ ତାକୁ ଦେଶୀରେ କନଭର୍ଟ କରିବେ ନା, ବିନା ସୋରିଷ ବଟନରେ ଯାହା କରୁଛ କରୁଛ। 180 টাকা ଆଜି ଟମାଟୋ କିଲୋରେ ମୁଁ ନେଇକି ଆସିଛି। ସତରେ 180 টাকা ଟମାଟୋ କିଲୋ ଆଜି ଦେଖୁନ ଟମାଟୋ ଆଣିଛି ବୋଉ। ଏଠି 180 ମାନେ ଓଡ଼ିଶାରେ 300 টাকা ଥିବ। ଗୋଟେ ଗୋଟେ ସୁନା ଭଳିଆ ଧରିକି ଗୋଟେ ଗୋଟେ ଏବେ ଖାଇବାର ଅଛି। ହଉ ତାହେଲେ ଭେଣ୍ଡି ତ ମୁଁ ଆପଣଙ୍କ ପାଇଁ ବନେଇବି, ଆଉ ଆପଣ ତ ବାହାରିଲେଣି କୋବି ଡଣ୍ଠା ବନେଇବେ, ଆଉ ସେ ଯୋଉ ଇଏ ଗୁଡା କାଟିଥିଲେ କ'ଣ ସବୁ ପଡ଼ିକି ହବ କୋବି ଡଣ୍ଠା ଖଡ଼ା ଡଣ୍ଠା ସବୁ ପଡ଼ିବି। ଓକେ ଆଉ କଖାରୁ କଖାରୁ ବି ପଡ଼ିବ। ତାପରେ ସଜନା ଶାଗରେ କ'ଣ କରିବା କହୁଛ? ସଜନା ଶାଗରେ ଶାଗ ମୁଖ ସେଟା ଗୋଟେ ହବ। ହଉ ବୋଉ ଟିକେ ରହିଯାଇଥିଲା, କ'ଣ କହିଲେ ମୁଁ ବାହାର କରିବାକୁ ଯାଇଥିଲି ଜୁମ ଆମର ବେବିକର୍ଣ୍ଣ ବେବିକର୍ଣ୍ଣ ହଁ ଦେଖିଲି ମୁଁ ସେଠି ଥୁଆ ହେଇଛି, ସେଟାରେ ଗୋଟେ ରେସିପି ଆଜି ବନେଇ ଦେଉଛି। ସେଇଟା ବୋଉଙ୍କୁ ସବୁଠାରୁ ଭଲ ଲାଗିବ ଦେଖିବ। ମୋ ଦୁଇଟା ରେସିପି ମୁଁ ମୋର ବନେଇବି, ଭେଣ୍ଡି ସହିତ ମୁଁ ଆମ୍ବୁଲ ଦେଇକି ଗୋଟେ ବଢିଆ ରେସିପି ଏଇଗୁଡ଼ାକ କାଢ଼ିଦେଇଛି। ମାନେ ଏଇ ଯୋଉ ଗୁଡାକ ସଫା କରିଦିଆ ହବ ନା, ଯୋଉ ଗ୍ରୀନ ଗୁଡାକ ସଫା କରିଦିଆ ସଫା କାଇଁ କରାଯିବ, ପକା ହବ ପତ୍ର ବି ପଡିବ। ତାହେଲେ ବୋଉ ଆମର ସବୁ ରେଡ଼ି କରନ୍ତୁ, ଆଉ ମୁଁ ବି ସବୁ ମସଲା ମସଲି ରେଡ଼ି କରେ, ତାପରେ ଷ୍ଟାର୍ଟ କରିବା ଆମର ଗୋଟେ ଦେଶୀ ଥାଳି। ମାନେ ବିଲକୁଲ ବି ଆଜି ସେଥିରେ ବେଶୀ ମସଲା ମସଲି କିଛି ୟୁଜ୍ ହେବାର ନାହିଁ, ସାଧା ସିଧା ଥାଳିଟେ ପୁରା ଇଜିଲି ଜଲ୍ଦି ଜଲ୍ଦି ବନିପାରିବା ଆମ ଘରୋଇ ଥାଳି, ଯାହା ପରିବାପତ୍ର ଅଛି ସେଇ ସବୁ ମ୍ୟାନେଜ୍ କରିବା। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋଉ ଥାଳିକୁ। ଭିଡ଼ିଓଟା ଯଦି ଭଲ ଲାଗିବ ନା ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବୁବେଳେ କିଛି ନା କିଛି ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବାକୁ ଆମେ ଚେଷ୍ଟା କରୁଛୁ। ଆମର ଯେତିକି ମାନେ ଜ୍ଞାନ ଅଭିଜ୍ଞତା ଅଛି ବୋଉ ତ ତାଙ୍କର ବହୁତ କିଛି ଜାଣିଛନ୍ତି ସେ, କିନ୍ତୁ ବେଶୀ କଥା ହେଉଛି କ'ଣ ନା ବୋଉ ବେଶୀ ଏଫର୍ଟ ଲଗାଇ ପାରୁନାହାନ୍ତି ଆପଣଙ୍କ ପାଇଁ ରେସିପି ଆଣିବା ପାଇଁ, କାହିଁକିନା ରହିଯାଉଛି ବହୁତ ସାରା ଜିନିଷ ଯେଉଁଗୁଡ଼ା ଏଠି ମିଳୁନି। ଯେମିତି ତାଳ ଗୋଟେ ଜିନିଷ ହେଲା ଯେଉଁଟା ପାଚିଲା ତାଳ, ମୋତେ ବହୁତ ଥର କହିଲେ ଏଚ୍ଏଲ୍ ମାର୍କେଟ୍ ଯିବା ଚାଲ। ହଁ ଏଚ୍ଏଲ୍ ମାର୍କେଟ୍ ଆମକୁ ଜଣେ କହିଛନ୍ତି ଆମ୍ବଡ଼ା ମିଳିବ ଏଚ୍ଏଲ୍ ମାର୍କେଟ୍ରେ, ଚାଲ ଏଚ୍ଏଲ୍ ମାର୍କେଟ୍ ଗୋଟେ ଦିନ ଯିବା। ଏମିତି କିଛି କିଛି ରେସିପି ରହିଯାଉଛି ତାଙ୍କର, ଫିର୍ ବି ଦେଖିବା ସବୁ ଧୀରେ ଧୀରେ ଟ୍ରାଏ କରିକି ଆପଣମାନଙ୍କ ପାଇଁ ନେଇକି ଆସିବୁ। ଆପଣମାନେ ଏମିତି କନେକ୍ଟ ହେଇକି ରହିଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ତାହେଲେ ଯାଇକି ମାନେ ବୋଉଙ୍କର ଟିକେ ଏନର୍ଜି ବଢ଼ିବ, ଯେମିତିକି ସବୁ ଜିନିଷ ଆପଣଙ୍କ ପାଇଁ ନେଇକି ଆସିପାରିବେ। ହଁ ମୁଁ ଯାଉଛି, ବୋଉ ରେଡ଼ି କରୁଛି, ଆଉ ଆପଣ ଏଇଟା ଡ୍ରେସିଂ କରିକି ନେଇକି ଆସିବେ। ଏଥିରେ କୋବି ଦଣ୍ଠା ଆଉ ଖଡ଼ା ମୂଳ ପଡ଼ିଛି, ଆଉ ଏ କଖାରୁ ସାରୁ ଏ ପଡ଼ିକି ହବ, ଆଳୁ ପଡ଼ୁନି ଏଥିରେ ନା, ଖାରୁ ସାରୁ ପକେଇ ଦେଲି, ତେଲ ଫେଲ କିଛି ଦିଆ ହେଇନି, ସବୁକୁ ଚୁନ ଚୁନ କରିକି ଜାଣିକି କଟା ହେଇଗଲା, ତେଲ ଦିଆ ହେଇନି ମୋତେ ପକେଇ ଦେଲି। ଆଉ ଏଟାକୁ ପ୍ରେସର କୁକର ସିଟି କାଇଁ ମାରୁଛନ୍ତି? କୋବି ଦଣ୍ଠାଟା ସିଝିବନି ଭଲ, ସେଥିପାଇଁ ସିଟି ମାରିଦେବା। ଖଡ଼ାରେ ସେଠି ମରା ହେଇନଥାନ୍ତା, ଖଡ଼ା ମୂଳରେ ମରା ହେଇନଥାନ୍ତା, ଏ କୋବି ଦଣ୍ଠା ଅଛି ବୋଲିକି
ସେଠି ତାକୁ କ'ଣ ଖାଲି ଲୁଣ ହଳଦୀ ଦେଇକି ଚାମଚ ଲୁଣ ଟିକେ ପାଣି ଦେବେନି ଏଥିରେ ହଁ ଟିକେ ପାଣି ଦେବି କେମିତି ସନ୍ତୁଳି ଦେବା ତାପରେ ଟିକେ ପାଣି ଦେଇ ସେଠି ମାରିବା କେତେଟା ହୋଇଛି ଲଗେଇବ ଏଥିରେ ନିହାତି ପାଞ୍ଚ ଛଅଟା ଖଣ୍ଡେ ବୁଝି ଲାଗିବ ନହେଲେ ସିଝିବନି ସିଝିବନି ଆଉ ଆମେ ତ ରଖିବାନି ନା ରଖିବାକୁ ହେଲେ ଦୁଇଟା ହୋଇସିଲ ମାରିକି ରଖିଦେଲେ ହବ ଆଉ ଯୋଉ କଖାରୁଟା ପୁଣି ମେଲ୍ଟ ହେଇଯିବନି ଛୋଟ ଛୋଟ ହେଇଛି କଖାରୁ ଗୁଡ଼ାକ ମେଲ୍ଟ ହେଇଯିବ ସାରୁ କଖାରୁ ମେଲ୍ଟ ହେବା ପାଇଁ ତ ଦିଆ ହେଇଛି ନା ତାହେଲେ ଖଡ଼ ଖଡ଼ ହବନି କି ପାଣି ଦେଇଦେବା ଟିକେ ନାଙ୍କର ପାଣି ଦିଅ ତାକୁ ଲଗେଇଦେବା ଚାରୁ ପାଞ୍ଚ ହୋଇସିଲ ଯେଉଁଥିରେ କି ପୁରା ସିଝିଯିବ ସେ ଦୁଇ ଚାମଚ ତେଲ ଦେଲି ପେଷା ଟିକେ ଫୁଟେଇଦେଲି ଛଅ ସାତଟି ବଡ଼ି ଆଉ ଛଅ ସାତ ପକୁଡ଼ା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ଆଉ ସୋରିଷ ମସଲା ଯିଏ ଦେଉଥିବେ ସେ ଏଇ ଟାଇମ୍ରେ ସୋରିଷ ମସଲା ଦେଇପାରିବେ ନା ସେ ମାନେ ସନ୍ତୁଳିଲା ବେଳେ ସନ୍ତୁଳିଲା ବେଳେ ତ ସେଟା ଅଲରେଡ଼ି ବହୁତ ଥର କରିକି ଦେଖେଇଥିଲେ ଆପଣଙ୍କୁ କିନ୍ତୁ ଏଇଟା ଆଉ ଟିକେ ଅଲଗା ଟାଇପ୍ର ଯେଉଁମାନେ ସୋରିଷ ବଟନ ଖାଉନାହାନ୍ତି ଦେଖନ୍ତୁ ଆମର ବଡ଼ି ଭାଜି ହେଇଗଲା ବଡ଼ି ରସୁଣ ତାପରେ ଆମେ ଟିକେ ଜିରା ଗୁଣ୍ଡ ପକେଇ ଦେଉଛି ଆପଣ ଜିରା ଲଙ୍କା ଗୁଣ୍ଡ ପକେଇବେ ମୁଁ ତ ଲଙ୍କା ଗୁଣ୍ଡ ପଡ଼ିବନି ବୋଲି ଖାଲି ଜିରା ଗୁଣ୍ଡ ପକେଇ ଦେଇଛି ଧନିଆ ପତ୍ର ଟିକେ ଛିଣ୍ଡେଇକରି ପକେଇ ଦେବେ ଏଇଟା ପୁରା ମାନେ ସର୍ଟକଟ୍ ରେସିପି କିନ୍ତୁ ହଁ ବହୁତ ଟେଷ୍ଟି ଲାଗେ ହେଇଗଲା ରେଡ଼ି କରିକିରି ଏଗୁଡ଼ା ଖାଆନ୍ତୁ ଯଦି ସୋରିଷ ବାଟନ ନାହିଁ ଦେହ ପାଇଁ ବି ଖରାପ ନୁହେଁ କିଛି ହେଇଗଲା ଆମର ଇଏ ଜେଣ୍ଠା ତରକାରୀ ହେଇଗଲା ଆମର ଏଠି ମୁଁ ରଖିଛି ଭେଣ୍ଡି ଆଠ ଦଶଟା କାଟିକିରି ଧୋଇ ସାରିଲା ପରେ କାଟିଦେଇଛି ତାପରେ କଖାରୁ ନେଇଛି ବଡ଼ ଖଣ୍ଡ ଖଣ୍ଡ କରି ତାକୁ କାଟିଛି ଆମ୍ବୁଲ ନେଇଛି ଏଠି ତିନି ଚାରି ଖଣ୍ଡ ଯେଉଁଟାକୁ ଗରମ ପାଣିରେ ଭିଜେଇକି ରଖିଛି ଆଉ ତା ସହିତ ବଡ଼ି ତ ଏତିକି ପକେଇକି ଆମର ହବ ତରକାରୀଟା ଆଉ ଏଇ ଯେଉଁ ତରକାରୀଟା କେବଳ ରସୁଣ ଛୁଙ୍କ ମାରିକିରି ପୁରା ଜବରଦସ୍ତ ଭାବରେ ବନାଯିବ ତ ମୁଁ ଆପଣଙ୍କୁ ଦେଖେଇବି କେମିତି ବନିବ ମୁଁ ଅଳ୍ପ ଟିକେ ତେଲ ନେଇଛି ତ ଫାର୍ଷ୍ଟ ବଡ଼ି ଗୁଡ଼ା ପକେଇକି ଭାଜିକିରି ବାହାର କରିଦେବା କାହିଁକିନା ଭଜା ବଡ଼ିଟା ହିଁ ତରକାରୀ ଆମର ଟେଷ୍ଟ ଲାଗିବ ତ ସେଥିପାଇଁ ଟିକେ ଜଷ୍ଟ ଭାଜି ଦେଇକି ତାକୁ ବାହାର କରିଦେବା ଯେ ଆମର ହେଇଗଲା ଏବେ ଯେଉଁ ଭେଣ୍ଡିକୁ କାଟିକି ବଡ଼ ବଡ଼ କରି ରଖିଥିଲେ ତାକୁ ଟିକେ ଆମେ ଭାଜିଦେବା କାହିଁକିନା ଭେଣ୍ଡିଟା ନ ଭାଜିଲେ ସେ ଲାଳୁଆ ହେଇଯିବ ତରକାରୀରେ ତ ତାକୁ ମୁଁ ପକେଇ ଦେଉଛି ଏଇ ତେଲରେ ଭେଣ୍ଡି ତ ଏବେ ଆମର ଭାଜି ହେଇଗଲାଣି ଏବେ କଖାରୁ ଯେଉଁଟା କାଟିକି ରଖିଥିଲେ ତାକୁ ଆମେ ପକେଇଦେବା ଆଉ ତାକୁ ଟିକେ ଭେଣ୍ଡି ସହିତ ସନ୍ତୁଳି ଦେବା ଅଳ୍ପ ସନ୍ତୁଳି ହେଇଗଲା ପରେ ଆମେ ଏଥିରେ ଦେଇଦେବା ପାଣି ସେଥିରେ ଆମେ ପକେଇଦେବା ବଡ଼ି ଆଉ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଏଥିରେ ଯେହେତୁ ଆମେ ଆମ୍ବୁଲ ୟୁଜ୍ କରିବାକୁ ଯାଉଛେ ତ ଦେଖିକିରି ଲୁଣ ପକେଇବେ କାହିଁକିନା ଆମ୍ବୁଲରେ ବି ଲୁଣ ଥାଏ ଏବେ ଆକୁ ଗୋଳେଇ ଗାଳେଇ ଦେଇକି ସିଝିବାକୁ ପୁରା ଛାଡ଼ିଦେବା ଆଉ କମ୍ପ୍ଲିଟ୍ ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଦେଖନ୍ତୁ ନେଇଛି ଅଧ ଚାମଚ ଜିରା ଆଉ ଗୋଟେ ଚାମଚ ପୋସ୍ତ ତାକୁ ଆମେ ଟିକେ ପାଣି ଦେଇକିରି ଭିଜେଇ ଦେବା କାହିଁକିନା ଟିକେ ସମୟ ପରେ ଆମେ ବାଟିକିରି ତା'ର ଗୋଟେ ପେଷ୍ଟ ଦେଖନ୍ତୁ ଇଏ ଆମର ବଢ଼ିଆ ସେ ସବୁ ସିଝିଗଲାଣି ମାନେ ମୁଁ ଚେକ୍ କରିସାରିଲିଣି କଖାରୁ ବି ବହୁତ ବଢ଼ିଆ ସେ ସିଝିଗଲାଣି ଆଉ ବେଶୀ ସିଝେଇଲେ ପୁଣି ସବୁ ଫୁଟିଯିବ ତ ଭଲ ଲାଗିବନି ତ ଏତିକି ସିଝିଥିଲା ବେଳେ ଆମେ ଆମ୍ବୁଲ କେବେ ବି ଆଗରୁ ପକେଇବେନି ପରେ ହିଁ ଆମ୍ବୁଲ ପକେଇବେ ତ ମୁଁ ଗରମ ପାଣିରେ ଅଲରେଡ଼ି ଭିଜେଇକି ତାକୁ ରଖିଥିଲି ଏବେ ଆମ୍ବୁଲ ସେଥିରେ ଦେଇଦେବା ଆଉ ମୁଁ ଯେଉଁ ଜିରା ସୋରିଷ ଜିରା ଆଉ ପୋସ୍ତ ବାଟିକି ରଖିଥିଲି ସେ ବଟାଟାକୁ ଏବେ ଏଥିରେ ଦେଇଦେବା ଦେଖନ୍ତୁ ଏବେ ବାସ୍ ସହିତ ଟିକେ ଦୁଇ ମିନିଟ୍ ପାଖାପାଖି ଆମେ ଫୁଟେଇବା ମାନେ ଏଇଭଳିଆ ପୋସ୍ତ ଜିରାର ଯେଉଁ ପେଷ୍ଟ ସହିତ ତାପରେ ଆମେ ଛୁଙ୍କ ଦେବା ତ ମୁଁ ଛୁଙ୍କ ପାଇଁକି ରେଡ଼ି କରିଛି ଦେଖନ୍ତୁ ଏଠି ଭୃଷଙ୍ଗ ପତ୍ର ରସୁଣ ଚାରିପାଖୁଡ଼ା ଛେଚି ଦେଇଛି ଆଉ ଦୁଇଟା କଞ୍ଚା ଲଙ୍କା ଏତିକି ଦେଇକିରି ଆମେ ଫୁଟଣ ପକେଇକି ତା'ର ଛୁଙ୍କ ଦେବା
कड़े टे तेल आईटा लंका पकड़ी तापर आम से फुटण टे फुटेद फुटण पकड़े बहुत बेस बास्ना आसना भल बास्ना आस फुटण तो आम फुटिगला रसुण जी सब छेचिक रखी ताकू पकईद आमर भूसंग जबरदस्त छुंक आमर गोटे रेडीगला हाँ दीटा कंचा लंका जब आप पकवाक चाहते पकेबे जदि न पकवाक चाहते तो अवॉइड करेंगे टिके आगे मुझे पकई दे लंका गुंड आगे सांग छुंकटा दे तो कलरटा भी बहुत बढ़िया आस ଛୁଙ୍କଟା ଜୋର ଆସିଲା ବୋ ବଢ଼ିଆ ବାସ୍ନା ହେଉଛି ଆଜି ଖାଇକି ଟେଷ୍ଟ କରି କହିବେ କେମିତିଆ ଲାଗିଲା ବହୁତ ଟେଷ୍ଟ ଲାଗିବ ଆଉ ମୁଁ ସୋରିଷ ବାଟନ ଦିଏ ତୁ ପୋସ୍ତ ଜିରା ଦେଲୁ ଆଉ ମାଆଙ୍କର ସବୁବେଳେ ଜିରା ଆଉ ବାପା ସୋରିଷ ଖାଆନ୍ତିନି ବାପା ସୋରିଷ ଖାଆନ୍ତିନି ତ ସେଇ ହିସାବରେ ଆମ ଘରେ ରେସିପି ସବୁ ଆଡଜଷ୍ଟ ହେଇଯାଇଛନ୍ତି କିନ୍ତୁ ଏଇଟା ଗୋଟେ ଅଲଗା ଟେଷ୍ଟ ଦିଏ ସୋରିଷ ମସଲା ଠାରୁ ଆଉ ଝୋଳ ଦେବି ନା ଏତିକି ଝୋଳ ଟିକେ ଆଉ ଝୋଳ ଦେଉନୁ ଦେଇଦେବି ଟିକେ ଦେ ଆଉ କଞ୍ଚା ଲଙ୍କା ତାଙ୍କୁ ପକେଇବି ନା ଏତିକି ଦଳିକିରି ଖାଇବୁ ଆମେ ହଁ ଏଇଟା ଟିକେ ଆଉ ଝୋଳ ଦେଇଦେଉଛି ମୁଁ ରେଡ଼ି ହେଇଗଲା ଆମର ଆମ୍ବୁଲ ତା ସହିତ ବଡ଼ି ଭେଣ୍ଡିର ଝୋଳ ଆଉ ବନ୍ଦ କରିଦେବା ଟିକେ ସମୟ ପରେ ଆମେ ଗରମ ଗରମ ନେଇକି ସର୍ଭ କରିବା ବନ୍ଟା ମୋଷ୍ଟଲି ବେବିକର୍ନ କ'ଣ କରୁ ଆମେ ବେବିକର୍ନ ଚିଲି ବନାଉ କିନ୍ତୁ ଆଜି ଗୋଟେ ଗ୍ରେଭି ଟାଇପ୍ର ବନେଇବା ଯେଉଁଟାକୁ ଆପଣ ଭାତରେ ବି ଖାଇପାରିବେ ରୁଟିରେ ବି ଖାଇପାରିବେ ଟିଫିନ୍ରେ ବି ଦେଇପାରିବେ ତ ସେଇ ଟାଇପ୍ର ଗୋଟେ ଗ୍ରେଭି ବନେଇବା ସେଥିରେ ମଟର ୟୁଜ୍ କରିବା କାଜୁ ଟିକେ ୟୁଜ୍ ହେବ କିନ୍ତୁ ବହୁତ ଟେଷ୍ଟି ବନେ ସେଇଟା ଆଉ ତାକୁ କେମିତି କାଟିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦେଖନ୍ତୁ ବେବିକର୍ନ ତ ଆମର ଏମିତିଆ ଥାଏ ତାକୁ ଆମେ କ'ଣ କରିବା ନା ଏଇ ଟାଇପ୍ର କର୍ନର୍ କର୍ନର୍ କରିକି କାଟିବା ଯେଉଁଟାକି ଲୁକ୍ସ ଗୋଟେ ବହୁତ ସୁନ୍ଦର ଦେବ ଏମିତିକା ଟାଇପ୍ର କର୍ନର୍ କର୍ନର୍ ଲୁକ୍ସ ଆସିବାର ଅଛି ତା'ର ତ ସେଇଭଳିଆ ଭଳିଆ ସବୁଗୁଡ଼ାକ କାଟିଦେବା ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବାର ଅଛି ଯେମିତି କର୍ନକୁ କେମିତି ମୁଁ କାଟିକି ଧୋଇକି ନେଇ ଆସିଛି ପାଣି ବସେଇ ଦେଇଛି କଡ଼େଇରେ ଟିକେ ତ ଲୁଣ ପକାଇଦେବା ଆମେ କାହିଁକିନା ସିଝିବ ଯେହେତୁ କର୍ନଟା ତ ଭଲସେ ଲୁଣ ପକାଇଦେଲେ ସେ ପ୍ରପର୍ଲି ସିଝିଯିବ ତ ତା ଦେହରେ ଏବେ କ'ଣ କରୁଛି ନା କର୍ନଟାକୁ ପକାଇ ଦେଉଛି ଏ ବେବିକର୍ନଟା ଏଥିରେ ଭଲ ଭାବରେ ସିଝିବାର ଅଛି ଏ ସମୟରେ ଆଉ ଦୁଇଟା ଜିନିଷ ବି ଆମେ ଆଡ଼୍ କରିବା ମୁଁ ଆପଣଙ୍କୁ ଦେଖାଉଛି କର୍ନକୁ ସିଝେଇବା ସମୟରେ ହିଁ ଆପଣ ସେଥିରେ ଗୋଟେ ଟମାଟୋ ଆଉ ଦୁଇଟା ପିଆଜ ହିଁ ପକାଇଦେବେ ଏଠି ମୁଁ ଦୁଇ ପ୍ୟାକେଟ୍ ନେଇଥିଲି କର୍ନ ତ ତା ପାଇଁ ଦୁଇଟା ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି ତ ଏଇ ସବୁକୁ ମିଶାଇ ଭଲସେ ସିଝାଇଦେବା ତ ଆମର ଟମାଟୋ ଆଉ ପିଆଜ ସିଝିଗଲାଣି ତ ମୁଁ ଟମାଟୋ ପିଆଜକୁ ଆଗେ ଅଲଗା କରି ବାହାର କରିଦେଉଛି ଆଉ ତାପରେ କର୍ନଟାକୁ ଛାଣିଦେବା ଯେଉଁଥିରେ କି ଆମର କର୍ନ ଆଉ ପାଣି ସବୁ ଅଲଗା ହୋଇଯିବ ତ ବେବିକର୍ନଟାକୁ ଛାଣିକି ଆମେ ଅଲଗା ରଖିନେବା କିନ୍ତୁ ପିଆଜ ଟମାଟୋ ଆମର ଥଣ୍ଡା ହୋଇଗଲାଣି ତ ମୁଁ ଗୋଟିକିଆ ପିଆଜକୁ ହିଁ ଏକାଥରେ ନେଇଯାଉଛି ଏମିତି ସିଝାଇଦେଲେ କ'ଣ ହେଲା ନା ଆପଣଙ୍କ କୁକିଂ ଟାଇମ୍ଟା ହିଁ ବଞ୍ଚିଗଲା ଯେତେବେଳେ ଆପଣ କୌଣସି ସିଝାସିଝି କାମ କରୁଛନ୍ତି ସେଥିରେ ପିଆଜ ଟମାଟୋ ଏସବୁ ଆରାମସେ ସିଝାଇ ଦେଇପାରିବେ ଆଉ ଏଥିରେ ମୁଁ ନେଇଛି ଯେମିତି 4-5 ପାଖାପାଖି କାଜୁ ଆଉ କିଛି ଭଜା ବାଦାମ ଯେମିତି ବାଦାମକୁ ଭାଜି ତା'ର ଚୋପାଟା ଛଡ଼େଇ ଦେଇକି ତ ଏ ସବୁକୁ ପକାଇକିରି ଆମେ ଗୋଟେ ପେଷ୍ଟ ବନାଇଦେବା ଫାଷ୍ଟ ତେଲ ଆମର ତ ଗରମ ହେଇଯାଇଛି ଗୋଟେ ତେଜପତ୍ର ପକାଇଦେବା ସେଥିରେ ଛୋଟ ଖଣ୍ଡେ ଦୁଇଟା ଡାଲଚିନି ମୁଁ ପକାଇ ଦେଉଛି ଆଉ ତାପରେ ସେଥିରେ ଦେଇଦେବା ଟିକେ ଜିରା ଜିରା ଫୁଟିଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଛେ ତ ସେଟାକୁ ଏଥିରେ ଏବେ ଦେଇଦେବା ଏ ମସଲାକୁ ଦେଖନ୍ତୁ ଆମେ କଣ୍ଟିନ୍ୟୁଅସ୍ ଏବେ ଚଲେଇ ଚଲେଇକି କଷି ନେବା ମାନେ ପୁରା କଷି ଆସିଲା ପରେ ଆମେ ଯେଉଁ ଟମାଟୋଟା ସିଝାଇକି ରଖିଛେ ସେଟାକୁ ଦେବା ମୁଁ ପାଣିବାଲା କିଛି ମସଲା କଷୁଥାଏ ତ ସେ ଯେଉଁ ଛିଟକି ଛିଟକି ବାହାରକୁ ଆସେ ତ ତା ପାଣି ଭାଗଟା ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦିଏ ତ ଜଲ୍ଦି ଜଲ୍ଦି ହେଇଯାଏ ଆଉ ମୋ ହାତକୁ ଛିଟକେ ବି ନାହିଁ ତ ଏ ସର୍ଟକଟ୍ଟା ଆପଣଙ୍କ ସହିତ ଆଜି ସେୟାର କରୁଛି ତ ଟମାଟୋର ଚୋପାଟା ମୁଁ ଛଡ଼େଇ ଦେଇଛି କାହିଁକିନା ଚୋପା ଦେଇକି ଗଲେ ଆମକୁ ଭଲ ଲାଗିବନି ତ ମୁଁ ଚୋପାଟା ବାହାର କରିଦେଇଛି ଆଉ ଏଇ ଟମାଟୋଟାକୁ ଏବେ ପ୍ୟୁରି ବନେଇ ଦେଉଛି ମସଲା ମୋର କଷି ହେଉଛି ତା ଭିତରେ ମୁଁ ଏଠି ଛାଣିକିରି ନେଇ ଆସିଛି ବେବିକର୍ନକୁ ତା ସହିତ
मटर टिके ग्रीन मटर गरम पानी भिजेली फ्रोजन मटर ताकू ने आठ मसला गुंड रखी गोटे चामच लंका गुंड अध चामच हल्दी गुंड अध चामच जीरा पाउडर गोटे चामच धनिया पाउडर आउ टिके मीट मसला ताकू आम पा दे कि गोल के आगुरी रखिद जमीक आम मसला आ डेरी हेनी सीझापी आ कंचा गंध जावाई डेरी भी हेनी देखते एवं टमाटर जो प्यूरी बनईली सेटा पकई दौर आम जो मसला सब गोल रखी थे तो से मसला को भलसे फेटिक आगर मक्का समस्ते खाउतिले नै हमर बाड़ी रे जहाँ चार छटा गच लगा जाए से मक्का हेले खाऊ आम पिला बेले चाहिदु मक्का के तले हबो आ कोलाहांडी एतले आसिली ताकर पूरा बाड़ी गोटे लेखे बाड़ी चाष हबो मक्का मक्का किंतु बेबी कर्न जानिनथिले ये गोटे नुआ प्रकार रेसीपी भी पूरा मक्का हबो आम जहाँ घरे थिलु पूरा गोटे लेखे हांडी सिझेइलु सीझा मका बढ़िया लगे बेसी ना केते पोड़ी भी केते हमें दे तीन घर तिलु रेड रे किंतु से समस्या तो देबे ना अब से काटे खाइबे सीझे दे कि लेंबू टिके आ लंका गुंड बोली दे कि हम घर को बेग बेग दे देबे समझते निजे जे जे त खाउ चखा जे त पोड़ी खाउ चखा जमरा कर खाउ चखा ता परे से गोटे एडे बड़ सिलिवर हांड रानी सीझे ତାଙ୍କ ଘରେ ପିଲା ଛୁଆ ସେମିତି ନଥିଲେ ଦି ଜଣ ପିଲା ମତେ ଆଉ ସେ ଖାଇବେ ବି କେତେ ଖାଇବେ ମଉସା ସିଏ କେତେ ଖାଇବେ ଏଇଟା ହେଇ ଆସିଲାଣି ବୋଉ ମୁଁ ଟିକେ କସୁରୀ ମେଥି ସେଥିରେ ପକେଇ ଦିଏ କଣ ବେବି କଲେ ନା କସୁରୀ ମେଥି କଣ ଥିଲା କିଛି ନଥିଲା ଟିକେ କସୁରୀ ମେଥି ଦେଇଦବା ଇଏ ସେଇଥିପାଇଁ ତ କହୁଛି ଟ୍ରାଡିସନାଲ ରେସିପି ସହିତ ଆମର ଟିକେ ଯାହା ଆଜିକାଲିର ରେସିପି ତା ବି ଛୁଙ୍କ ଚାଲିଛି ତ ଆପଣମାନଙ୍କୁ ନିହାତି କମ୍ବିନେସନ ଗୁଡ଼ାକ ଭଲ ଲାଗୁଥିବ तो मसला आमर एकदम तेल छाड़ा स्टार्ट कला एतिक लेवल पर्यंत मसला को कसबे तापर ही मटर पकईदे तो फ्रोजन मटर जेहेतु यूज करे पकाच कि फ्रेश मटर यूज करते तो टी आगु पकईदे तो ताकू भी आस मिसे कसीदे ये भी तेल छाड़देला तो आम जो बेबिकन को सीझेक रखी थे पकईदे तो बेबिकन मसलाटा नर्माली कौन आम खाली सब बड़े चिली बन बन कि मानते विरक्त लगे तो से धीरे धीरे टिके चेंजेस आणिले छुआ मानक भी भल लगे घरे आपको आप टिफिन ने भी देपारे राति पूरी कि परटा कि रुटी सब सहित देपर तो मुझे कसी दौ मसला सहित आपको भल कि सीझेबे 10-15 मिनिट पखापाखि भल से सीझेबे ना खस खस लगे जोटा टेस्ट लगभग आम पानी देदा जीत चुप चुप करके बनबार अच्छे से हिसाब से पानी देखा देखु ए रेडीगला आमर कर्ण तरकारी देखते कड़े सुंदर कलर आसपे धनिया पत्र पकईदे टे बस फ्लेम बंद करदे आडीगला आमर तरकारी एवं सर्व करवा समस्त को कर्ण मटर रोटे क्रिमी क्रिमी तरकारी आदि आप चाहते फ्रेश क्रीम भी टेपारे ଏମିତି କରିକି ଆମେ ଆକୁ ସର୍ଭ କରିବା କରୁଛୁ ସୋରିଷ ଆଉ ଜିରା ପକେଇଲି ଏ ରେସିପି ଅଲରେଡ଼ି ଆପଣଙ୍କୁ ଥରେ ବହୁତ ଦେଖେଇ ସାରିଥିଲେ ତ ସେଥିପାଇଁ ସର୍ଟକଟ୍ରେ ଦେଖେଇ ଦେଉଛି ଏଥିରେ ପକେଇଦେବା ଏଇଟା ମୁଗ ଯାଇଟା ବହୁ ଭଜା ହେଇକିରି ତାପରେ ସିଝା ହୁଏ ନା ସିଝା ହେଇଛି ତ ମୁଗ ଯାଇକୁ ଦୁଇଟା ହୁଇସିଲ୍ ଦେଇଦେଲେ ଆପଣଙ୍କର ବହୁତ ବଢ଼ିଆ ସେ ସିଝିଯିବ ସେ शुखिला लंका हो कंचा लंका अपन जहाँ भी फुट तापरे डाली ये बनी ता संगे पड़ी के सिचि बट के सुना सगम गई गला आ बेस समय फुटे बनी सजना सगे सिजले बेसी भल लागिवनी डी हे गला हमर भात ता संग को साग मुग एपटे आंबूल भेंडीर झोल आउ ता सहित कर्न बेबिकन मटर तरकारी आउ एठी बो जो डेंठा सब नेकि यूज करके बने थिले ता आजिर थाली खांतु बापा खाई तो सुंदर देखा जउथि अपन टेस्ट करी खाई खाई करी कुहा
ତ ଆମ୍ବୁଲ ପାଣି ଭାତ ଖାଇବ ଆଉ ଆପଣଙ୍କର ଫେଭରେଟ୍ ସେଇଟା ଆମ ପାଟି ଭଲ ଲାଗୁନି କିଛି ମୁଁ କ'ଣ କରିବି ବାପାଙ୍କ ପାଇଁ ହିଁ ବହୁତ ତାଙ୍କର ସିଟି ମାରିଛନ୍ତି ନହେଲେ ଖାଇପାରିବିନି ଆପଣ ଭୁଲିବେନି।